ଇରେ ବେହି ଶ୍ୱଶୁର ପୁଅ ଜଟ ମୋ ସାଥିରେ ଗର୍ଦାରି କରିଛି। ଏଇଠି ମୁଁ ଯଦି ତା ଆଣ୍ଟିନା ଭାଙ୍ଗି ନ ଦେଉଛି ମୋ ମା ମନ୍ଥର ଭାଙ୍ଗି। ଇରେ ଶ୍ୱଶୁର ପୁଅକୁ ସଲ ସଲ କରି ମାରି। ଇରେ ଶଳା ମୋଠୁ ମୋ ମିସିନଟା ଛଡ଼େଇ ନେଇ ମେସିନ ବିନା ରାତିରେ ଯୋଉ ମୋ ଛଟ ପଟ କିଏ ବୁଝିବ ମୋ ମନର ଭୋକ। ଆମ୍ଭେ ଆସିଗଲୁ ବଛ। କିଏ ଦୁଃଖ କରିବୁ ହରଣ। କିଏ ଆମ୍ଭେ ହେଲୁ ଲକ୍ଷ୍ମୀ ନାରାୟଣ। ନାରାୟଣଙ୍କର ଏକି ଅବତାର। ଆଖିରେ ବ୍ଲାକ ଚଷମା ପାଦରେ ପୁଣି ବୁଟୁ। ବୁଝିଲ ବଛ ଢାଳ ବଡ଼ କିନ୍ତୁ ପାଣି ନାହିଁ। ଗୁଡର ରହସ୍ୟ ବୁଝିବ କେମିତି? ଯୁଗ ସହିତ ଯୁଗ ମିଶେଇ ପ୍ରଭୁ ପରା ତାଳ ମିଶେଇ ଚାଲୁଛନ୍ତି। ହେଲେ ମାତା ଏ କି ଭାଷା କହୁଛ? ପ୍ରଭୁ କହୁଛନ୍ତି ତମେ କୁଆଡେ ଧୁତିରେ ମୁତି ପକେଇଛ। ତମେ ଗଲା ଗଲା ଶୀଘ୍ର ଯାଅ ଗାଧେଇକି ଆସିବ। ନହେଲେ ଟିଲା ଟିଲା ମାତା ବାବା କଣ ଗେଞ୍ଜିବେ ବୋଲି କହୁଛନ୍ତି? ଏତେ ସବୁ କାମ କରିବାକୁ ଥିଲେ କୋଉ ଲଜକୁ ଚାଲିଗଲନି, ନହେଲେ ଯୁଗଳ ବୋଲେ ଲଜକୁ ଗଲନି। ହେଲେ ମୋ ଖଟୁଟା ଆଇଁସିଆ, ଏଠି ଜମା ତମେ ଶୋଇପାରିବନି। ବୁଢା ଯୋଗଣିକିଆ ପ୍ରଭୁ ଗେଞ୍ଜିବାକୁ କହୁନାହାନ୍ତି। ଆଉ କଣ କହୁଛନ୍ତି? ପ୍ରଭୁ କହୁଛନ୍ତି ଏକ ରତ୍ନ ପଥର ଦେବେ। ଆଉ ସେଇ ରତ୍ନ ପଥରରେ ତମ ମନସ୍କାମନା ସବୁ ପୂରଣ ହେଇଯିବ। ଆଉ ଯୁଆଡେ ଚାହିଁବ ସିଆଡେ ପୁରା ସୁନା ପଳିଯିବ। ଲୋ ବାପା, ପ୍ରଭୁ ମୋର ଏତେ ଭିତରେ ଅଛନ୍ତି। ଆଚ୍ଛା ମା ଲକ୍ଷ୍ମୀ, ଏଥିପାଇଁ ମତେ କଣ କରିବାକୁ ପଡିବ? ତମକୁ ଦବାକୁ ପଡିବ 2,17,000 ଟଙ୍କା 70 ପଇସା। ହେଲେ ଏତେ ଟଙ୍କା ତମେ କଣ କରିବ? କୈଳାସ ପର୍ବତରେ ଗୋଟେ ବାବାଙ୍କ ପାଇଁ ଗଞ୍ଜେଇ ପଟି ତିଆରି ହବ, ଆଉ ଗୋଟେ ମଦ କାଉଣ୍ଟର ତିଆରି ହବ। ଦେବ ଦେବ ମହାଦେବ ଗଞ୍ଜେଇ ଭାଟି ଆଉ ମଦ କାଉଣ୍ଟର ଖୋଲିବେ? ଅବଶ୍ୟ ସେଥିପାଇଁ ବାବା ଆମକୁ କଲେକ୍ସନ କରିବା ପାଇଁ ପଠେଇଛନ୍ତି। କଣ ଦବ ନା ଆମେ ଯିବୁ? ଆଏ ଦେବି ନା। ଆଏ ମୋ ପରି ଭାଗ୍ୟମାନ ଆଉ କାହାର ଅଛି? ସ୍ୱୟଂ ଲକ୍ଷ୍ମୀ ନାରାୟଣ ଆସି ମୋ ଘରେ ପୁଣି ରତ୍ନ ପଥର ମତେ ଦେବେ। ମୁଁ ଆକୁ ହାତ ଛଡା କରିବି କାହିଁକି? ହଉ ମାତା ତମେ ରୁହ, ମୁଁ ମାଲଟା ନେଇକି ଆଉଛି। ଏଇ ଗଲି ଆଉ ଏଇ ନେଇକି ଆଇଲି। ବୁଢା 6 ପଇସା ନାମ ନେଲା, ଆଉ ବାକି କାହିଁ ରଖୁଛ? ଆସ। ହେଇଟି ତମକୁ କୁଣ୍ଡେଇଲା ବେଳକୁ ନା ମୋର ଖାଲି
ସଲୁଛି। କଣ ସେତିକି ଆଉ କିଛି ନାହିଁ? ଆହୁରି ଅଛି। କଣ ଅଛି କହୁନ? खोल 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 जल्दी जल्दी खोल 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 जल्दी जल्दी खोल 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 जल्दी जल्दी खोल तेल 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 जल्दी जल्दी तेल खोल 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 जल्दी जल्दी खोल तेल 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 जल्दी जल्दी तेल खोल तेल खोल तेल खोल तेल ପ୍ରଭୁ ପୁରା ନାଳେଇ ଗଲେ। ମାଙ୍କୁ ପ୍ରବଳ ମା ବି ନାଳେଇ ଗଲେଣି। ଇଏ କଣ ରାଧାକୃଷ୍ଣ ମୂର୍ତ୍ତି ପୁରୀ ଯେମିତି ଖାଲି ଯାଉଛନ୍ତି ଆଉଛନ୍ତି ବାବା କହୁଛନ୍ତି ଖୋଲ ଖୋଲ, ମାତା କହୁଛନ୍ତି ନା, ଏ ସବୁ ହବନି। ମୂର୍ଖ ବୁଢା, ତମର ଆସିବା ଡେରି ହେଲା ବୋଲି ବାବୁ ପ୍ରଭୁ ରାଗି ଗଲେ। ଆଉ ସେଇଥିପାଇଁ ମୁଁ ପୁରା ତାଙ୍କୁ ଶାସନ ଦଉଥିଲି। ବୁଝିଗଲି ମାତା, ବୁଝିଗଲି। এইটা তাহলে তোমার খোলিবা বেলিবা মন্ত্র। জিনিস দিও, মাল নিও। এলাক পেলাও পেলাও মাকড়া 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 হলো মাতা, এইটা কোন মাকড়া পথর খন্ডে? ননসেন্স বডি। সেইটা হচ্ছে মাଙ୍କড়া পতর নୁହଁ, ତତେ ମାଙ୍କଡା ପତ୍ର ବୋଲି ଦେଖା ଯାଉଛି। ହଁ এইটা কোন কাম দব? କାମ ଦବ। ହଁ ୟାକୁ ରଖ। ହଁ ସୂର୍ଯ୍ୟ ଉଦୟ ହେଲା ପରେ ହଁ ତାକୁ ଧୂପ ଦୀପ ଫୁଲ ଚନ୍ଦନ ଭୋଗ ଦେଇ ହଁ ପୂଜା କରିବ। ହଁ। ତମର ସବୁ ମନସ୍କାମନା ପୂରଣ ହବ। জয় বাবা। ओम ह्रीं क्लीं श्रीं दुर्गा हुके लक्ष्मी गैजरी बुड़ी गैजरी बुड़ी হয় প্রভু, তোমারা প্রবল কণ্ড। নাই নাই, তোমারা প্রবল কণ্ড। হয় মু তোমার পরম ভক্ত থাউ থাউ তুমি মো ঘরে পুଣି মাতাକୁ গেঞ্ଜିব কହୁଛ। This is for every weird so idiot. What ABCD? କଣ କହିଲେ କଣ ତେଲୁଗୁ ନା ତାମିଲ? ଇଏ ବାବା, କଣ ତମେ ଇଂରାଜୀରେ ଗାଳି ଦଉଛ? ବାବା କୂପ କଲେଣି। ହଁ ବାବା କହିଲେ ଆଜି ତମ ଘରେ ଶୟନ କଲେ ହଁ। ତମର ସବୁ ମନସ୍କାମନା ପୂରଣ ହବ, ନହେଲେ ସେ ପଥରଟା ମୂଲ୍ୟହୀନ ହେଇଯିବ। ନାଇଁ ମାତା, ନାଇଁ, ଏତେ ଦିନ ପରେ ଅମୂଲ୍ୟ ପଥର ପାଇ ଆକୁ ମୁଁ ହାତ ଛଡା କରିବି? ହେଇଟି ଜାଣନ୍ତୁ ମାତା, ସବୁ ହିଟ ହେଲେଣି, ମାତା ବି ନାଳେଇ ଗଲେଣି। ଯାଇ ଗମ୍ଭୀରାଗରେ ଶୟନ କରନ୍ତୁ। पेट्रो कीड़ा पेले रेड़ा ଆଣ୍ଟୁ ସାଣ୍ଟୁ ମାଙ୍କଡା ମାଙ୍କଡା, ଆଣ୍ଟୁ ସାଣ୍ଟୁ ମାଙ୍କଡା। ଧନ୍ୟ ଧନ୍ୟ ତୁମେ ପ୍ରଭୁ, ମନ ଜାଣି ଦେଉ ବାରଦାନ। ନିଶ୍ଚୟ ଏଥର ପଥର କାମ ଦେବ। ଜୟ ବାବା ଲକ୍ଷ୍ମୀ ନାରାୟଣଙ୍କର ଜୟ, ଜୟ ବାବା ଲକ୍ଷ୍ମୀ ନାରାୟଣଙ୍କର ଜୟ। ସୁନା ହୋଇଯିବ। ଜୟ ବାବା ଲକ୍ଷ୍ମୀ ନାରାୟଣଙ୍କର ଜୟ। ସୁନା ହୋଇଯିବ।
पवन झरनारा पानी कोइलिर कुहू सुंबुरे सजनी ए बेबी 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 मोर क्यूटी बेबी दिल ভিতরে मोर आँखिछे तोर छवि तोर सुंदरी चेहरा देखी प्रिया रे तोर मुल्की हंसी देखी करी प्रिया रे अरे खुशी है मोर माँ के दिन केते আমার গা বলে নেমি তাতে মোর মা কহিছে মতে ও আমার গা ଏ ପଥର ଏଥର ନିଶ୍ଚୟ କାମ ଦବ। ଏ ପଥର ଏଥର ନିଶ୍ଚୟ କାମ ଦବ। ଓମ୍ ହ୍ରୀಂ କ୍ଲିಂ କୃଷ୍ଣା ଓମ୍ ହ୍ରୀಂ କ୍ଲିಂ ଲକ୍ଷ୍ମୀ ନାରାୟଣ। ଇରେ ବାବା ବାବା କ'ଣ ଜଟା କଉପନି ଗଛା ସବୁ ଖୋଲି କ'ଣ ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ମାତା ପୁଣି ଫୁଲ ନାଳେଇ ଗଲେଣି। ଶଳା ମାତା କ'ଣ ନାଇଟି ପିନ୍ଧିଲେଣି ଇଏ ଶଳାଙ୍କର କି ହଁ ନିଶ୍ଚୟ ପଥର କାମ ଦବ। ସକାଳୁ ଉଠି ଏ ଗାଧୁଆ ସ୍ନାନ କରି ଏ ପଥରକୁ ନିଶ୍ଚୟ ପୂଜା କରିବି। ଓମ୍ ହ୍ରୀಂ କ୍ଲିಂ ଲକ୍ଷ୍ମୀ ନାରାୟଣ ନମଃ ଓମ୍ ହ୍ରୀಂ କ୍ଲିಂ ଲକ୍ଷ୍ମୀ ନାରାୟଣ ନମଃ ସୁନା ହୋଇଯା। ହ୍ରୀಂ କ୍ଲିಂ ଲକ୍ଷ୍ମୀ ନାରାୟଣ ନମଃ ସୁନା ହୋଇଯା ସୁନା ହେଇଯା ପ୍ରଭୁ ସୁନା ହେଇଯା ସୁନା ହେଇଯା ପ୍ରଭୁ ସୁନା ହେଇଯା ଆରେ ମୋ ଧର ସୁନା ଆରେ ମୋର ସବୁ ସୁନା ହୋଇଯା ସୁନା ପଥର ପଥର ପଥରରେ ପଥର ହେଲେ ତମେ ଦିଟା ଆଇ ଏମ୍ ଜଟ ଦିସ୍ ଇଜ ମାଇ ଧର୍ମପତ୍ନୀ ଜଟିଆଣୀ। ଇରେ ବାବା ଇରେ ଶଳେ ମତେ ଦିନ ଦିଟାରେ ଇରେ ଶଳେ ମତେ ରାତି ଅଧରେ ତମେ ସୂର୍ଯ୍ୟ ଦେଖେଇଦେଲ ଛାଡ଼ିବିନି ଶଳା ମନକୁ ଛାଡ଼ିବିନି ସଲ ସଲ କରି ଇରେ ଶଳ ଆରେ ଆରେ ମୋ ଟଙ୍କା ମୋ ସର ଦୁଆର ସବୁ କାଙ୍ଗାଳ କରି ମତେ ଦାଣ୍ଡର ଭିକାରୀ କରିଦେଲେ। ଜୀବନ ସାରା ଯେତିକ ପାପ ଧନ କମେଇଥିଲି ଏ ଶ୍ୱଶୁର ପିଲେ ମତେ କାଙ୍ଗାଳ କରିଦେଲେ। ଛାଡ଼ିବିନି ମୋ ସୁନା ମୋ ଟଙ୍କା ମୋ ଟଙ୍କା